ଶ୍ରାବଣରେ ଶୁଖିଲା ଆକାଶରୁ ଉଭାନ ବର୍ଷା, ଆଗେଇ ପାରୁନି ଚାଷ କାମ। ଏବେ ସୁଦ୍ଧା ଧାନ ରୁଆ ବେଉସା ହୋଇଯିବା କଥା, ହେଲେ ବର୍ଷା ନଥିବାରୁ ଜଳିଗଲାଣି ତଳି। ଏ ଦୃଶ୍ୟ ହେଉଛି ରାୟଗଡ଼ାର ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ଓ ରମାନଗୁଡ଼ା ବ୍ଲକର ଦୃଶ୍ୟ। ଶହ ଶହ ହେକ୍ଟର ଚାଷ ଜମି ଏବେ ଗୋରୁ ଗାଈଙ୍କ ଚରାଭୂଇ ପାଲଟିଛି। ଏ ଚାରୋଟି ବ୍ଲକ ମଧ୍ୟରୁ ଗୁଣୁପୁର ବ୍ଲକରେ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସୁଦ୍ଧା ବ୍ଲକରେ 10% କମ୍ ଜମିରେ ଚାଷବାସ ଆରମ୍ଭ ହୋଇଛି। ମୌସୁମୀ ବର୍ଷାର ଅନିୟମିତତା ଓ ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଛି, ଫଳରେ ଗୃହପାଳିତ ପଶୁଙ୍କ ଚରାଭୂଇଁ ପାଲଟିଛି ଚାଷ ଜମି। ଏହା ଭିତରେ ପ୍ରାୟ 3 ମାସ ଚାଷ ବିଳମ୍ବ ହୋଇଗଲାଣି। ପଦ୍ମପୁର, ଗୁଡ଼ାରୀ ଓ ରମାନଗୁଡ଼ା ବ୍ଲକରେ ମାତ୍ର 50% ଚାଷ ହୋଇଥିବା ଜଣାପଡ଼ିଛି। ଗୁଣୁପୁର ବ୍ଲକରେ ସର୍ବନିମ୍ନ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏଇଟା ବର୍ଷାର ଦିନ, କାଲି ଖରା ଯେ ଖରା ହେଉଛି, ଆଉ ବିଲ ଫାଟି ଯାଉଛି ସବୁ, ବର୍ଷା ହେଉନି କିଛି ନାହିଁ, ତେଣୁକରି ଚାଷବାସ କିଛି ହେଇପାରୁନି, ଆଉ ଧାନ ବି ରୁଆ ହେଇପାରୁନି। ଆମେ ଋଣ ବାଡ଼ି କରି ଚାଷ କରିବୁ ବୋଲୁଛୁ, ଋଣ ସାରିଦେଇଛୁ, ହେଲେ ଆମେ ବର୍ଷା ନ ପଡ଼ିଲେ ଏଇଟା ଋଣ ହୋଇଯାଇଛୁ, କ'ଣ କରିବୁ କିଛି ଜାଣ ପଡ଼ୁନି। ଅନ୍ୟ 3ଟି ବ୍ଲକରେ ଆପଣଙ୍କର ରୁଆରୁଇ ଚାଲିଛି, କାମ ଆଗେଇ ଚାଲିଛି, ପ୍ରାୟ 50% ରୁଆରୁଇ ହେଲାଣି ଅନ୍ୟ 3ଟି ବ୍ଲକରେ, କିନ୍ତୁ ଗୁଣୁପୁରରେ ଆପଣଙ୍କର 5-10% ଆଚିଭମେଣ୍ଟ ହେଇଛି, ରୁଆରୁଇ ହେଇଛି। କଟକ କାଠଗଡ଼ରେ ବି ସମାନ ସ୍ଥିତି, ଚାଷ ଜମି ଫାଟି ଆଁ କରିଛି, ଧାନ ଗଛ ସବୁ ଶୁଖିବାକୁ ବସିଲାଣି। କଟକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ, ଗୋଟିଏ ପଟେ ବର୍ଷା କମ୍, ଅନ୍ୟପଟେ ଲିଫ୍ଟ ଇରିଗେସନ୍ ସମ୍ପୂର୍ଣ୍ଣ ଅଚଳ। ଆଠଗଡ଼ ଅଞ୍ଚଳରେ 3,326 ହେକ୍ଟର ଚାଷ ଜମି ପାଇଁ 30 କ୍ଷୁଦ୍ର ଜଳସେଚନ ଓ 114 ଉପଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ଅଧିକାଂଶ ଜାଗାରେ ତାହା କାମ କରୁନାହିଁ, ଯାହାଫଳରେ ଚାଷୀମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ଗୋଟେ ଏଲ୍ଆଇ ପଣ୍ଟି କରିଥିଲୁ 3 ବର୍ଷ ତଳେ, ଯେ 2 ବର୍ଷ ହେଲା ସେ କିଛି ପାଣି ଆସୁ କିଛି ଆସୁନି ନା, ଏଥିରେ ପାଇପ୍ ଫାଇପ୍ କିଛି ନାହିଁ, ବିଲବାରି ଫାଟିକି ପଡ଼ିଛି, ତଳିଗୁରା ବି ମଲାଣି, ଆଉ ଉପରକୁ ନେଇକି ବଞ୍ଚୁ ଆଉ କ'ଣ କରିବୁ। ଆଠଗଡ଼ ଅଞ୍ଚଳରେ ଏଠି ଆମର ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 72-80 ପାଖାପାଖି ଅଛି। ଏଠି ସରକାରଙ୍କର ବହୁତ ଅନୁଦାନ ଆସୁଛି, ରିପେୟାରିଂ ହେଉ ବା ନୂଆ ହେଉ କରିବା ପାଇଁ, ତିଆରି କରିବା ପାଇଁ, ତାହା ଆଜି ତିଆରି ହୋଇପାରୁନାହିଁ। ଏପଟେ ମୌସୁମୀ ଅଭାବ, ଏପଟେ ଲଘୁଚାପ ନାହିଁ, ଏଣୁ ଚାଷ ଜମି ଆଜି ଫାଟି ଗାଁ କରିକି ରହିଲାଣି। କିଛି କଣ୍ଟ୍ରାକ୍ଟର ଆଉ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ସକାଶେ ଆଜି ଚାଷୀକୁଳ ହତାଶ ହୋଇ ବସିଛି। ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଛି ତାକୁ କେମିତି ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ, ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ପଏଣ୍ଟ କିମ୍ବା ହେଉଛି ମାଇନର ଇରିଗେସନ୍ ପଏଣ୍ଟ ସବୁ ଅଛି, ତାକୁ କେମିତି ସୁବ୍ୟବସ୍ଥିତ କରାଯାଇପାରିବ ଏବଂ ଲୋକମାନେ ପାଣି ପାଇପାରିବେ, ସେ ବିଷୟରେ ଆଲୋଚନା କରି ଯାଇକି ନିଷ୍ପତ୍ତି ନେବୁ। ନିଅଣ୍ଟିଆ ବର୍ଷା ପାଇଁ ନଷ୍ଟ ଚାଷ, ମୁଣ୍ଡରେ ହାତ ଦେଇଛି ଚାଷୀ। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ସହ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।